ପିଲାମାନେ ଶୁଭ ସକାଳ। ଆଜି ଆମେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା ହେଲା। ଦେଖିଆ ମତେ କହିଲ ତମ ଶରୀରର ଯୋଉ ବାହ୍ୟ ଅଙ୍ଗ ଅଛି ଆମର ମାନେ ଯୋଉଟା କଲେ କଣ ଦେଖିପାରୁଛେ ଯେମିତିକି ନାକ, ଆଖି, କାନ, ହାତୀ, ହାତ, ଗୋଡ଼ ଏରା ସବୁ କଣ ବାହ୍ୟ ଅଙ୍ଗ। ଭିତର ଅଙ୍ଗ କୋଉଟା ଆଭ୍ୟନ୍ତରୀଣ ଅଙ୍ଗ ଯୋଉ ଏଟା କଣ ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ ଏସବୁ କି ନାହିଁ ସେ ବିଷୟରେ ଆମେ ଆଜି କ୍ଲାସରେ ପଢିବା। ଜାଣିବା କି? ଦେଖିଆ କହିଲ ଏଟା କଣ? ଏଟା ତମ ବାହ୍ୟ ଅଙ୍ଗ। କାକରେ କଣ କର? ଫୁଲର ବାସ୍ନା ହଉ ତମ ଘରେ କିଛି ତମ ମା ରୋଷେଇ କରୁଥିଲେ ଚିକେନ କରୁଛନ୍ତି କି ମାଛ ରାନ୍ଧୁଛ ସବୁ ବାସ୍ନା ଆସି ଥାଏ। ତମେ ଜାଣିପାର କି ନାହିଁ ହାତ ଦ୍ୱାରା? ଆଖିରେ କଣ କର? ଦେଖିପାର। ଆଉ କାନରେ ଶୁଣିପାର ହେଲା। ଆଉ ପାଟିରେ କର ଖାଅ। ଏଇଟା କଣ? ହାତରେ କଣ କୋଉଠି କାମ କର? ହାତରେ ଲେଖ। ଆଉ କଣ କର? ବଲ୍ ଖେଳ କି ନାହିଁ? ତାପରେ ଗୋଡ଼, ଗୋଡ଼ରେ କଣ କର? ଯୋଉ ଆଙ୍ଗୁଠି ତମର ଅଛି ଏଥିରେ ଗୋଟେ ଜିନିଷ ଧରିବାରେ କଣ ସାହାଯ୍ୟ କରେ କି ନାହିଁ ଆଙ୍ଗୁଠି? ଏରା ଗଲା ଆମର କଣ ବାହ୍ୟ ଅଙ୍ଗ। ଭିତର ଅଙ୍ଗ ଆଭ୍ୟନ୍ତରୀଣ ଅଙ୍ଗ କଣ ସବୁ ଅଛି କହିଲ? କିଏ କହିବ? କିଏ କହିବ? ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ। ପାକସ୍ଥଳୀରେ ଆମର କଣ କାମ କରେ? ପାକସ୍ଥଳୀ କଣ କରେ? ତମେ ଯୋଉ ଖାଦ୍ୟ ଖାଉଛ ଯାହା ବି ଖାଦ୍ୟ ଖାଉଛ ତାକୁ ହଜମ କରେ। ହଁ ଭେରି ଗୁଡ୍। କଣ କରେ?